ଅଚ୍ୟୁତାନନ୍ତ ଗୋବିନ୍ଦ ନାମୋଚ୍ଚାରଣ ଭେଷଜାତ୍ ନଶ୍ୟନ୍ତି ସକଳା ରୋଗାଃ ସତ୍ୟଂ ସତ୍ୟଂ ବଦାମ୍ୟହମ୍। ଶାରୀରିକ ରୋଗ ହେଉ ବା ତ୍ରିତାପ ବ୍ୟାଧି ହେଉ, ତାହା ଯେ କେବଳ ନଷ୍ଟ ହୋଇଯାଏ ତାହା ନୁହେଁ, କାଳ ଓ ମୃତ୍ୟୁ ଭୟ ରହେ ନାହିଁ। ଅମରତ୍ୱର ଭାବନା ପୁଣି କାଳଜୟୀ ହେବାର ପ୍ରେରଣା ମଧ୍ୟ ଜାଗ୍ରତ କରାଏ। ପଦ୍ମପୁରାଣ ଏହି କଥାକୁ ଗୁରୁତ୍ୱ ଦେଇ କହନ୍ତି, ଅଚ୍ୟୁତାନନ୍ତ ଗୋବିନ୍ଦ ଇତି ନାମତ୍ରୟଂ ହରେଃ ଯୋ ଜପେତ୍ ପ୍ରୟତୋ ଭକ୍ତ୍ୟା ପ୍ରଣବାଦ୍ୟଂ ନମୋନ୍ତକମ୍ ତସ୍ୟ ମୃତ୍ୟୁଂ ଭୟଂ ନାସ୍ତି ବିଷୟ ରୋଗାଗ୍ନିଜଂ ମହତ୍ କାଳ ମୃତ୍ୟୁ ଭୟଂ ଚାପି ତସ୍ୟ ନାସ୍ତି କିମନ୍ୟତଃ। ଓଁ ଅଚ୍ୟୁତାୟ ନମଃ, ଓଁ ଅନନ୍ତାୟ ନମଃ, ଓଁ ଗୋବିନ୍ଦାୟ ନମଃ, ଏହି ମନ୍ତ୍ରାତ୍ମକ ନାମକୁ ଭକ୍ତିର ସହ ଜପ କଲେ ବିଷୟ ରୋଗ ଅଗ୍ନିଜ ଭୟ ତଥା କାଳମୃତ୍ୟୁ ଭୟ ମଧ୍ୟ ରହେ ନାହିଁ। ଜୀବନ ବହୁ ଘାତ ପ୍ରତିଘାତର ସମ୍ମୁଖୀନ ହୁଏ, ବେଳ ଓ ଅବେଳକୁ ସାମ୍ନା କରେ। ନିଃସଙ୍ଗ ଭୟତ୍ରସ୍ତ ମାନସିକ ସ୍ଥିତିଠାରୁ କାମିନୀ କାଞ୍ଚନାଶ୍ରିତ ମଧୁର ଓ ବିଧୁର ବେଳା ପର୍ଯ୍ୟନ୍ତ ସର୍ବତ୍ର ସେ ହିଁ ଇଚ୍ଛାମୟ ହୋଇଥିବାରୁ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ନାମରେ ସେ ସ୍ମରଣୀୟ ଅଟନ୍ତି। ମାନବ ରୋଗଗ୍ରସ୍ତ ହୋଇ ଔଷଧ ସେବନ ବେଳେ ବିଷ୍ଣୁଙ୍କୁ, ଭୋଜନ ବେଳେ ଜନାର୍ଦ୍ଦନଙ୍କୁ, ଶୋଇଲା ବେଳେ ପଦ୍ମନାଭଙ୍କୁ, ବିବାହ ବେଳେ ପ୍ରଜାପତିଙ୍କୁ, ଯୁଦ୍ଧକ୍ଷେତ୍ରରେ ଚକ୍ରଧରଙ୍କୁ, ପ୍ରବାସ କ୍ଷେତ୍ରରେ ତ୍ରିବିକ୍ରମଙ୍କୁ, ମୃତ୍ୟୁ ବେଳାରେ ନାରାୟଣଙ୍କୁ, ପ୍ରିୟାତ୍ମକ କାଳରେ ଶ୍ରୀଧରଙ୍କୁ, ଦୁଃସ୍ୱପ୍ନ କାଳରେ ଗୋବିନ୍ଦକୁ, ସଙ୍କଟଜନକ ସମସ୍ତ ଉପସ୍ଥିତ ହେଲେ ମଧୁସୂଦନଙ୍କୁ, ହିଂସ୍ରଜନ୍ତୁ ସଂକୁଳ ବନ ମଧ୍ୟରେ ନରସିଂହକୁ, ଅଗ୍ନିରେ ଜଳଶାୟୀଙ୍କୁ, ଜଳ ମଧ୍ୟରେ ବାରହଙ୍କୁ, ପର୍ବତରେ ରଘୁନନ୍ଦନ ଶ୍ରୀରାମଙ୍କୁ, ଯାତ୍ରା କାଳରେ ବାମନଙ୍କୁ ତଥା ସବୁ କାର୍ଯ୍ୟରେ ମାଧବଙ୍କୁ ସ୍ମରଣ କରିବା ବିଧି ରହିଛି। ନାମ ଉଚ୍ଚାରଣ ସହ ସେହି ରୂପ ମାଧୁରୀକୁ ସ୍ମରଣ କଲେ ଆଗତ ଦୁଃଖ ଦୂର ହୁଏ। ବିଷ୍ଣୁ ଷୋଡ଼ଶ ନାମ ସ୍ତୋତ୍ରରେ କୁହାଯାଇଛି,